ହରେ କୃଷ୍ଣ। ଭବିଷ୍ୟଜ୍ୟୋତି ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ବୈଶାଖ ମାସର କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାମ ବରୁଥିନୀ ଏକାଦଶୀ, ତା'ର ମାହାତ୍ମ୍ୟ କହୁଛନ୍ତି। ଆଉ ଏହି ଏକାଦଶୀ 24 ଏପ୍ରିଲକୁ ଆସୁଅଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି କିଏ ବି ଏହି ଏକାଦଶୀ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କରନ୍ତି, ତାହେଲେ ପାଳନକର୍ତ୍ତାଙ୍କୁ ଏହି ଜନ୍ମ ଓ ଆଗାମୀ ଜନ୍ମର ସୌଭାଗ୍ୟ ପ୍ରାପ୍ତି ହୁଏ। ଆଉ ଏହି ଏକାଦଶୀ ବ୍ରତର ପ୍ରଭାବରୁ ବ୍ୟକ୍ତି ସବୁ ପାପରୁ ମୁକ୍ତି ହୋଇଯାଏ, ଆଉ ସେଥିରେ ବାସ୍ତବିକ ଆନନ୍ଦ ପ୍ରାପ୍ତ କରି ଭାଗ୍ୟବାନ ହୁଅନ୍ତି, ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ଭଗବାନଙ୍କ ଭକ୍ତିକୁ ପ୍ରାପ୍ତ କରନ୍ତି। କେବଳ ଏତିକି ନୁହେଁ, କେବଳ ବରୁଥିନୀ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା 10,000 ବର୍ଷ ତପସ୍ୟାର ଫଳ ମିଳିଥାଏ। ଆଉ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ 40 କିଲୋ ସୁନା ଦାନର ଫଳ ଏହି ଏକାଦଶୀର ପାଳନ କଲେ ମିଳିଥାଏ। ଆଉ ଶେଷରେ କିଏ ବି ବରୁଥିନୀ ଏକାଦଶୀ କଥାର ଶ୍ରବଣ ଓ ପଠନ କରିଥାଏ, ତାଙ୍କର ସମସ୍ତ ପାପର ନାଶ ହୋଇଯାଏ। ସେଥିପାଇଁ 24 ଏପ୍ରିଲକୁ ସମସ୍ତେ ବରୁଥିନୀ ଏକାଦଶୀର ପାଳନ କରନ୍ତୁ, ଆଉ ଚେଷ୍ଟା କରନ୍ତୁ କି ଏକାଦଶୀ ଦିନ ଅଧିକରୁ ଅଧିକ ହରେ କୃଷ୍ଣ ମହାମନ୍ତ୍ରର ଜପ କରନ୍ତୁ, ଆଉ ଦ୍ୱାଦଶୀ ଦିନ ନିର୍ଦ୍ଧାରିତ ସମୟରେ ଏହି ଏକାଦଶୀର ବ୍ରତର ପାରଣ କରନ୍ତୁ। ହରେ କୃଷ୍ଣ।